ପରେ ଓଡ଼ିଶା ପ୍ରାଇମ ବୁଲେଟିନକୁ ପୁଣି ଥରେ ସ୍ୱାଗତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ପୋଡ଼ଘାଟ ଛକ ନିକଟରେ ମୁଦିଲପଡ଼ା ଥାନା ଅଧିକାରୀ ଯୁଗଳ ଶବର ବିଶେଷ ସୂତ୍ରରୁ ଖବର ପାଇ ଏକ ପିଆଜ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଯାଉଥିବା ଖବର ମିଳିବା ପରେ ମୁଦିଲପଡ଼ା ପୋଲିସ ଦ୍ୱାରା ଏକ ଟିମ୍ ଗଠନ କରି ଗଞ୍ଜେଇ ଗାଡ଼ିକୁ ଜବତ କରିଛନ୍ତି। ଚିତ୍ରକଣ୍ଡାରୁ ପ୍ରାୟ 815 କେଜି 230 ଗ୍ରାମ ଗଞ୍ଜେଇ ଅନୁଗୁଳ ଜିଲ୍ଲାକୁ ଏକ ପିଆଜ ବୋଝେଇ ଗାଡ଼ିରେ ଚାଲାଣ କରାଯାଉଥିବା ବେଳେ ଖଇରପୁଟ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଦୀପକ କୁମାର ସାହୁ ଏବଂ ବିଶ୍ୱଜିତ ସାହୁ। ଦୁଇ ଅଭିଯୁକ୍ତ ଅନୁଗୁଳ ଜିଲ୍ଲାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ସଂସ୍କୃତି ଭବନଠାରେ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଯାପିତ ହୋଇଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାଳିତ ହୋଇଥିଲା ଏହି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଜିଲ୍ଲା ସଡ଼କ ପରିବହନ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଥିଲା। ସୁରକ୍ଷିତ ଗାଡ଼ି ଚାଳନା, ହେଲମେଟ୍ ବ୍ୟବହାର, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ସିଲ୍ଟ ବେଲ୍ଟ ବ୍ୟବହାର କରିବା, ରାତିରେ ଡିପର୍ ବ୍ୟବହାର କରିବା, ସହର ମଧ୍ୟରେ ସ୍କୁଲ ନିକଟରେ ଧୀରେ ଧୀରେ ଗାଡ଼ି ଚାଳନା ଇତ୍ୟାଦି ଉପରେ ଏଥିରେ ମତ ରଖାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆ ବି ଯୋଗଦାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଉଜଳା ବ୍ଲକ ସ୍ଥିତ ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟର ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ଆଣିଛନ୍ତି ଆଶ୍ରମର ପ୍ରଧାନ ଶିକ୍ଷକ। ଏନେଇ ଲିଖିତ ଭାବେ ଉଦଳା ଥାନାରେ ଜଣାଇଛନ୍ତି ପ୍ରଧାନ ଶିକ୍ଷକ। ଏହାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରୀ ମଇନା ନିମନ୍ତେ ପଠାଯାଇଥିଲା। ତେବେ ନାବାଳିକା ଛାତ୍ରୀର ଏପରି ଘଟଣାରେ କିଏ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ଏଥିନେଇ ସମସ୍ତ ଶିକ୍ଷକ ସହଯୋଗ କରିବାକୁ ପୋଲିସ ନିକଟରେ କହିଥିବା ପୋଲିସ ପ୍ରକାଶ କରିଥିଲା। ତେବେ ଜିଲ୍ଲାରେ ଦିନକୁ ଦିନ ଏହିପରି ଘଟଣା ବଢ଼ିଥିବା ଲାଗିଥିବା ବେଳେ ଅଭିଭାବକମାନଙ୍କ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲ ଶାଳଖୁଣ୍ଟାର ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଥିବାର ଜାଣିପାରି ସେଠିକାର ସ୍କୁଲର ହେଡ଼ମାଷ୍ଟର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ଉଦଳା ଥାନାରେ। ଗତକାଲି ଉକ୍ତ ରିପୋର୍ଟକୁ ବେସ୍ କରି ଉଦଳା ଥାନାର କେସ୍ ନମ୍ବର 12/19/376/3 IPC ତଦନ୍ତ କରାଯାଇଛି ଏବଂ ନୂଆପଡ଼ା ଜିଲ୍ଲା ସଦର ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଗତ 4 ତାରିଖଠାରୁ ଆରମ୍ଭ ହୋଇଥିବା 30ତମ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆଜି ସପ୍ତମ ଦିନରେ ଏହାର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ ସପ୍ତାହ ମଧ୍ୟରେ ଜିଲ୍ଲାର 5ଟି ବ୍ଲକମାନଙ୍କରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ସେବିକାମାନେ ଅଂଶଗ୍ରହଣ କରି ରାସ୍ତା ଉପରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଗାଡ଼ିଚାଳକମାନଙ୍କୁ ସଚେତନତାର ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସଚେତନ କରାଯାଇଥିଲା। ତିରିଶତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆମେ ନୂଆପଡ଼ା ଜିଲ୍ଲାରେ ପାଳନ କରିଥିଲୁ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀବୃନ୍ଦଙ୍କୁ ନେଇକି ଆମେ ରୋଡ୍ ଶୋ କରିଥିଲୁ ଏବଂ ର୍ୟାଲି କରିଥିଲୁ, ବିଭିନ୍ନ ପ୍ରକାର ଆୱାରନେସ୍ କରିଥିଲୁ। ଏଥିରେ ବିଶେଷ କରି ଆମେ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ଲୋକଙ୍କୁ ସନ୍ଦେଶ ଦେଇଥିଲୁ, ହେଲମେଟ୍ ପିନ୍ଧି ଚଳାଇବା ପାଇଁ, ସିଟ୍ ବେଲ୍ଟ ପିନ୍ଧି ଚଳାଇବା ପାଇଁ, ଏବଂ ଯେଉଁଠି ମାଲ ପରିବହନ ଗାଡ଼ି ସେଥିରେ ଆମେ ପାସେଞ୍ଜର ନ ନେବା ପାଇଁ ଅନୁରୋଧ କରିଥିଲୁ ସମସ୍ତଙ୍କୁ। ସମସ୍ତଙ୍କୁ ଏ ବିଷୟରେ ଆୱାର କରିଥିଲୁ ଏବଂ ଆଜିର ଏହି ଉଦ୍ଯାପନୀ ସପ୍ତାହ ଦିନରେ ଆମେ କଦମ NGO ସଂସ୍ଥା ତରଫରୁ ସମସ୍ତଙ୍କୁ ହେଲମେଟ୍ ପ୍ରଦାନ କରିଥିଲୁ। ଯେତେ ସାମ୍ବାଦିକ ଭାଇ ବନ୍ଧୁ ଗଣ ଅଛନ୍ତି ତାଙ୍କୁ ହେଲମେଟ୍ ପ୍ରଦାନ କରିଥିଲୁ ଏବଂ ଜନସାଧାରଣଙ୍କୁ ମଧ୍ୟ କିଛି ହେଲମେଟ୍ ପ୍ରଦାନ କରିଥିଲୁ। ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଇବୁ ମହାତ ଛୋଟବେଳୁ ଦିବ୍ୟାଙ୍ଗ ହେଲେ ବି ହାର ମାନିନାହାନ୍ତି କି କାହାରି ଉପରେ ବୋଝ ବି ହୋଇନାହାନ୍ତି। ନିଜ ଜମିରେ ସ୍ତ୍ରୀଙ୍କ ସହ ମିଶି ପନିପରିବା ଚାଷ କରିବା ସହ ବଜାରରେ ବିକ୍ରିବଟା କରି ବେଶ 2 ପଇସା ରୋଜଗାର କରିପାରିଛନ୍ତି, ଯାହା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ଦେଖିବା ରିପୋର୍ଟରୁ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଧନୁଜୟପୁର ଗ୍ରାମର କର୍ମବୀର ରାଇବୁ ମହାତ। ପିଲାବେଳେ ପୋଲିଓର ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ଅଚଳ ହୋଇଥିଲେ ମଧ୍ୟ ମନୋବଳକୁ ଅଚଳ କରିପାରିନି ଶାରୀରିକ ଦୁର୍ବଳତା। ତେବେ ସେ ଦିବ୍ୟାଙ୍ଗ ହୋଇ ଚାରିକାନ୍ତ ଭିତରେ ରହିନାହାନ୍ତି ରହିବୁ। ସକାଳ ହେଲେ ନିଜ ସ୍ତ୍ରୀଙ୍କ ସହ ନିଜ ଚାଷ ଜମିକୁ ଚାଲି ଆସନ୍ତି, ନିଜସ୍ୱ ଜ୍ଞାନ କୌଶଳରେ ନିଜ ପୋଖରୀରୁ ପାଣିକୁ ନିଜ ଚାଷ ଜମିରେ ମଡ଼ାନ୍ତି। ବଜାର ଆଗରେ ମୁଁ ବ୍ୟବହାର କରୁଥିଲି, ସେଠୁ ଯେତେବେଳେ ବଜାରରେ ବେପାର ଟିକେ ହେଲାନି, ହଇରାଣ ହରକତ ହେଲି, ସେତେବେଳେ ଆଉ ଏମିତି ସ୍ତ୍ରୀ ଆଣୁଥିଲୁ ନେଗା ସବୁ ସୋଉଛି ଆଜ୍ଞା ସେ ପଇସାରୁ। ଆଉ ଏଠି ପର୍ଯ୍ୟନ୍ତ ସବୁ ଚାଷ କରୁଛେ, ବାଇଗଣ, ବିଲାତି, ରୁମା ଛୁଇଁ, ଲାଉ, ବୋଇତାଳୁ ନାନା ଭେରାଇଟିର କରୁଛେ ଚାଷ। ବିକ୍ରି ଗୋଟା ମାର୍କେଟକୁ ନିଏ ଆଜ୍ଞା, କି ହାଟ ପାଣି ସେଇଟାରେ ଆଣୁଛି। ଆଗ ତ ବର୍ଷା ଦିନରେ କରୁଥିଲେ ଆଜ୍ଞା, ଏବେ କିନ୍ତୁ ଟିକେ ଅଧିକ ପଇସା ଲୋନ୍ ହେଇଗଲା ବୋଲିକରି ଏଠୁ ଖରାଟିଆ କରୁଛି ଚାଷ ହେଉଛି।
ପାଣି ସେଇଠୁ ପୁରା ନଳ ଲଗେଇକରି ଆଣୁଛି ସରକାର ଠୁ ସାହାଯ୍ୟ ଯଦି କଲା ଯାଇ ଟୁଲ୍ ପମ୍ପଟେ ହୁଅନ୍ତା ହେଲେ ଉନ୍ନତ ମାନର ଟିକେ ଭଲ ଚାଷ କରିହୁଅନ୍ତା ଆଜ୍ଞା ଫୁଲକୋବି ଫୁବି ବନ୍ଧାକୋବି କି ତରଭୁଜ ହୁଏ ମାର୍କେଟକୁ ନେଇକରି ବିକା ଆଜ୍ଞା ଯାହା ରେଟ୍ ଯେଉଁ ଦିନ ହୁଏ ଆଜ୍ଞା ଆଉ ସେମାନେ ହାତରେ ଖୋଳନ୍ତି ହଳ ତ କରିପାରନ୍ତି ନାହିଁ ତେଣୁ ସେମିତି କରି ଚଳୁଛୁ ଆଉ ବିକ୍ରି କରନ୍ତି ଶାଗ ଟାଇମ୍ରେ ଶାଗ କରୁଛୁ କୁସୁଡ଼ା ଶାଗ କରୁ ଆଉ ସାରୁ ବି କରାହୁଏ ଆଉ କୁନ୍ଦୁରି ଚାଷ ବି କରାହେଉଛି ଆଉ ତାପରେ ବିଲାତି ଆଉ ଲଙ୍କା ଝୁଡ଼ୁଙ୍ଗ ଏସବୁ ଜିନିଷ କରାହେଉଛି ଆଉ ତାପରେ ଝିଅ ଦୁଇଟା ବାହାଘର କରାହେଇଛି ଝିଅ ଦୁଇଟାର ପୁଣି ବ୍ୟବହାର ସାଜିତ ହେଉଛି ଆଉ ପୁଣି ଘର ଦୁଆର ବି ଦେଖତେ ପଡ଼ୁଛି ଆଉ ନ ଦେଖିନେ ଆଉ କେମିତି ହେବ ସେମାନେ ଯେତିକି ପାରୁଛନ୍ତି କରୁଛନ୍ତି ଆଉ ମୁଁ ଘର କାମ ସାରିକିରି ଯାହା କିଛି ପାରେ କରିଦିଏ ପାଣି ଫାଣି ବାହି ଦିଏ ତାପରେ ଖୁଡ଼ା ଖୁସା ତ ଯେତିକି ପାରେ କରେ ନହେଲେ ଘାସ ପତ୍ର ସେମାନେ ବାଛିକି ଗଦେଇ ଦେଇଥାନ୍ତି ମୁଁ ନେଇକିରି କୁଢ଼ାଇ ଦିଏ କାଠି ଯେଉଁ ଜାଗା ରଖିବା କଥା ସେମିତି ସାହାଯ୍ୟ ଯେତିକି ଟାଇମ୍ କରିପାରୁଛି କରୁଛି ରାଞ୍ଜ ରଞ୍ଜା ଆଣି ପାଖରେ ଦେଇଦିଏ କୁନ୍ଦୁରି ଚାଷ ରୁମା ଚାଷ କଲା ବେଳକୁ ଏସବୁ ଜିନିଷ ମୁଁ ସାହାଯ୍ୟ କରିପାରୁଛି ଆଉ ସରକାରଠୁ ଚାହୁଁଛୁ ବୋରିଂଟେ ଦେବେ ଯଦି ପାଖରେ ହେବ କି କୂଅଟେ ଦିଅନ୍ତେ କି ଜଣସିଟି ଦେନେ ବି ଆମେ ପାଣି ଫାଣି ପିଇବା ପାଇଁ ବେଶୀ ଅସୁବିଧା ପାଉଛୁ କିନ୍ତୁ ବାହୁଛୁ ମଇଳା ଫଇଳା ପାଣିରେ ବି ଚାଷ ହେଇଯାଉଛି ଖାଇବା ପାଇଁ ହଇରାଣ ପାଉଛୁ ତ କୂଅଟେ କି ପୋଖରୀଟେ ହେନେ ନା ପୋଖରୀଟେ ତ ହେଇଛି କୂଅଟେ ହେନେ ବି ଆମେ ପାଣି ବାହି ବି ପାରିବୁ ଆଉ ଟୁଲୁ ପମ୍ପଟେ ବି ଯଦି ହେବ ତାହେଲେ ବି ଦେବତୁ କୂଅ ସିନା ଇନା ବାହାରେ ଅଛି ଆସିବ ତ ଘରକୁ ଆଉ ସିଏ ହେନେ ବି ବାହି ବୁହା ଦେବ ମିଶିବୁ ସାଙ୍ଗ ହେଇକରି କରିବୁ ଆଉ ଆମେ ଦୁଇ ଜଣ ତ କରିପାରୁଛୁ ଯେତିକି ଆଉ ଛୁଆମାନେ ବି କରିବା ଆଉ ତେବେ ଦିନେ କି ଓଡ଼ିଏ ନୁହେଁ ବର୍ଷ ବର୍ଷ ଧରି ନିଜ ଚାଷ ଜମିରେ ବିଭିନ୍ନ କିସମର ପନିପରିବା ଫଳାଇବା ସହ ସେସବୁକୁ ବିକ୍ରିବଟା କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ସ୍ତ୍ରୀ ଭାନୁମତୀ ମଧ୍ୟ ପୋଲିଓରେ ଆକ୍ରାନ୍ତ ହେଲେ ଆଦର୍ଶ ଦମ୍ପତି କାହାରି ପାଇଁ ବୋଝ ହୋଇ ରହିନାହାନ୍ତି ତେବେ ରାଇବୁ ଓ ତାଙ୍କ ପତ୍ନୀ ସମାଜରେ ଭିନ୍ନକ୍ଷମ ହୋଇ ମଧ୍ୟ ସେ ଅନ୍ୟ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ଭିନ୍ନକ୍ଷମ ହୋଇ ସୁଦ୍ଧା ବି ଚାଷ କରୁଛନ୍ତି ସେମାନେ ହେଲେ ବହୁତ ପରିଶ୍ରମ କରୁଛନ୍ତି ହଇରାଣରେ ପଡ଼ୁଛନ୍ତି ଆଉ ବିକ୍ରି ବଟା ପାଇଁ ପାଖ ହାଟ ଖେରିଟାଣି ମଙ୍ଗଳବାର ଦିନ ହୁଏ ନହେଲେ ମାର୍କେଟକୁ ନିଅନ୍ତି ବସ୍ରେ ନିଅନ୍ତି ତିନିଚକିଆରେ ପାଖ ହାଟକୁ ନିଅନ୍ତି ଆଉ ବିଲାତି ବାଇଗଣ ରଙ୍ଗାଛୁଇଁ କୋବି ଶାଗ ଫାଗ ଆଉ ସବୁ ଯେତେବେଳେ ଯେଉଁଟା ଯେମିତି କରନ୍ତି ଆଉ ରାଉ ଓଡ଼ିଶା କୃଷକ ସଂଘ କେନ୍ଦୁଝର ଜିଲ୍ଲା ସଭାପତି ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ସେଭଳିଆ ଲୋକ ଲୋକଲୋଚନକୁ ଆଣିଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯାହାର ଦୁଇଟି ଆଙ୍କ ଗୋଡ଼ ପୋଲିଓ ଯାହାର ସହଧର୍ମିଣ୍ଡ ଗୋଟିଏ ଗୋଡ଼ ମଧ୍ୟ ଆଂଶିକ ପୋଲିଓ ସେଭଳି ଏକ ପରିବାର ଚାଷକୁ ବୃତ୍ତି ଭାବେ ଗ୍ରହଣ କରି ଗୋଟେ ଆଦର୍ଶ ନମୁନା ସୃଷ୍ଟି କରିଛନ୍ତି ଭିନ୍ନକ୍ଷମ ନାଁରେ ଯେ ବହୁତ ଲୋକ ସରକାରୀ ହେଉ ବେସରକାରୀ ହେଉ ସଂସ୍ଥାର ସାହାଯ୍ୟ ପାଇଁ ଯେଉଁ ହାତ ବଢ଼େଇକି ହୀନମନ୍ୟତା ସୃଷ୍ଟି କରନ୍ତି ତାହା ନ କରିକି ସେ ନିଜକୁ ନିଜେ ଭିନ୍ନକ୍ଷମ ନୁହେଁ ହୀନ ନୁହେଁ ବୋଲି ଯେଉଁ ପ୍ରମାଣ କରି ସେଇଟା ବଡ଼ କଥା କୃଷି ମାଧ୍ୟମରେ ନିଜର ପରିବାର ଭରଣ ପୋଷଣ ସହିତ ଝିଅ ବାହାଘର କରିପାରିଛି ଓଡ଼ିଶା କୃଷକ ସମାଜ ତରଫରୁ ଆଗାମୀ ଦିନରେ ତାକୁ ସମ୍ମାନିତ କରାଯିବ ବିଶ୍ୱ ଖାଦ୍ୟ ଦିବସ ଅବସରରେ ଏବଂ ଜିଲ୍ଲା କୃଷି ବିଭାଗ
ତାକୁ ଅଧିକରୁ ଅଧିକ ସହଯୋଗର ହାତ ବଢ଼ାଇବା ଉଚିତ। କାରଣ ଗୋଟେ ଭିନ୍ନକ୍ଷମ ହେଇ ମଧ୍ୟ ବିଶ୍ୱ ଖାଦ୍ୟ ସମସ୍ୟା ଦୂରରେ ଯେଉଁ ଆନ୍ତରିକତା ସିଏ ସୃଷ୍ଟି କରିଛି ତାକୁ ଆମମାନଙ୍କୁ ଏବେ ଭୁଲି ଯିବା ଉଚିତ ନୁହେଁ। ମୁଁ ଶୁଣିଲି ପାଟନାରେ ତାକୁ ଥର ସମ୍ମାନିତ କରିଛନ୍ତି, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ସମ୍ମାନିତ କରିବ। କାହିଁକି ଜଣେ ପୋଲିଓ ଲୋକ ଭିନ୍ନକ୍ଷମ ଲୋକ କୃଷି ମାଧ୍ୟମରେ ନିଜର ଆତ୍ମନିର୍ଭରଶୀଳ ହେବା ସବୁ ବଡ଼ କଥା। ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଅନେକ ସମୟରେ ଉଠୁଛି, ନିଜକୁ ନିଜେ ପ୍ରମାଣିତ କରିଛି, ଚାଷୀ କେବେ ଆତ୍ମହତ୍ୟା କରିପାରିବ ନାହିଁ ଯଦି ଠିକ୍ ଭାବେ ସିଏ କାମ କରେ। ଗୀତା ଯେଉଁ କହିଛି ଆମର ପଙ୍ଗୁ ଗିରି ଲଙ୍ଘି ପାରିବ, ଆଜି ସେ ରହିବ ମହାନ୍ତ ସା ପ୍ରମାଣ କରିଛି ସମସ୍ତଙ୍କ ପାଇଁ ସେ ନମସ୍ୟ। କେନ୍ଦୁଝରରୁ ଆତିଶ ପାଣ୍ଡିତଙ୍କ ରିପୋର୍ଟ ହେଡ୍‌ଲାଇନ୍ ଓଡ଼ିଶା। ପାରାଦୀପ ଅଠରବାଙ୍କିର ଲକପଡ଼ାଠାରେ ଯୁବକଙ୍କୁ ଭୁଜାଲରେ ଆକ୍ରମଣ ହୋଇଛି। ଆକ୍ରମଣରେ ଖସୁରିଆ ଅଞ୍ଚଳର ପ୍ରକାଶ ମିଶ୍ର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ, ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ଲକପଡ଼ା ବସ୍ତିର ତଳପଡ଼ା ଓ ଉପରପଡ଼ା ମଧ୍ୟରେ ଏହି ଉତ୍ତେଜନା ଲାଗି ରହିଛି। ତେବେ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିଛି। ସରସ୍ୱତୀ ପୂଜାରେ ଆଣିଥିଲି, ଆଣିବା ଭିତରେ ଜୁଆଇଁ ଆମର ଜଳଖିଆ ଖାଇକି ବାହାରକୁ ବାହାରିଥିଲା, ହାତ ଦେଉଥିଲା, ଏମାନେ ଯାଇକି ଆଟାକ୍ କରିକି ଭୁଜାଲି ମାରିଥିଲେ। ଅବସ୍ଥା ପୁରା ସିରିୟସ୍, ପେଟ ମନ୍ତ ସିଏ ଗୋବିନ୍ଦ ଦାସ ପୁଅ, ତା ନାଁ ଗୁରା ଦାସ, ଆଉ ଗୋକୁଳ ମଣ୍ଡଳ। କାହିଁକି ତାଙ୍କର ଆଗରୁ କ'ଣ ଭଲମନ୍ଦ ତାଙ୍କର ସାଙ୍ଗ ଜାତିରେ ଗଣ୍ଡଗୋଳ ହେଇଥିଲେ ଆମେ ତ ସେ ବିଷୟରେ ଜାଣିନୁ। ପୁରୀ ଜିଲ୍ଲା ପିପିଲ ବ୍ଲକ ଅନନ୍ତପୁରଠାରେ ମହାବୀର ଟ୍ୟୁଟୋରିଆଲ ତରଫରୁ ତୃତୀୟ ପ୍ରିମିୟର ଲିଗ୍ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଚିତ୍ରାନନ୍ଦ ଲେଙ୍କା ଯୋଗ ଦେଇଥିବା ବେଳେ ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ ଥଣ୍ଡର ଇଲେଭେନ୍ ସହ ସନ୍ଦେ ଫାଇଟର ମଧ୍ୟରେ ହୋଇଥିଲା। ଏଥିରେ ଥଣ୍ଡର ଇଲେଭେନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 180 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ସନ୍ଦେ ଫାଇଟର 181 ରନ୍ କରି ବିଜୟ ଲାଭ କରିଥିଲା। ଏଥିରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଓ ମ୍ୟାନ୍ ଅଫ୍ ଦ ସିରିଜ୍ ଲିଙ୍କୁକୁ ଦିଆଯାଇଥିବା ବେଳେ ଏହି ମ୍ୟାଚ୍କୁ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର କ୍ରିକେଟ୍ ପ୍ରେମୀମାନେ ଯୋଗଦାନ ଦେଇଥିଲେ। ପିଲାମାନେ ଭଲ ଖେଳିଥିଲେ, ସ୍କୋର ବି ଆମର ଠିକ୍ ଥିଲା, ତଥାପି କ'ଣ ଫିଲ୍ଡିଂ ଗୋଟେ ଦୁଇଟା ଏମିତି ମିଶେଇ ଯାଇଥିଲା, ବ୍ୟାଟ୍ସମ୍ୟାନ୍ ଚାନ୍ସ ମିଳିଥିଲା, ଗୋଟେ ସେଞ୍ଚୁରି ଭଲ ବି ଲିଙ୍କୁ ଭଲ ଖେଳିଥିଲେ, ଭଲ ସେଞ୍ଚୁରି ବି ମାରିଛନ୍ତି, ସେଥିପାଇଁ ମ୍ୟାଚ୍ ହେଇଥିଲା। କିନ୍ତୁ ସମ ଖୁସି ଅଛି, ତଥାପି ଖେଳିଛି ଭଲ ବି ଇନିଂସ ଯାକ ଜିତିଛି ମ୍ୟାଚ୍ ଠିକ୍। ଆଜି APL ସିଜନ୍ 3ର ଫାଇନାଲ୍ ମ୍ୟାଚ୍ ଥଣ୍ଡର ଇଲେଭେନ୍ ଭର୍ସେସ୍ ସନ୍ଦେ ଫାଇଟର୍, 15 ଓଭର ମ୍ୟାଚ୍। ଥଣ୍ଡର ଇଲେଭେନ୍ ଯିଏକି ବହୁତ ଭଲ ବ୍ୟାଟିଂ କରି 181 ରନ୍ର ଟାର୍ଗେଟ୍ ରଖିଥିଲା ଆମ ସନ୍ଦେ ଫାଇଟର୍ ପାଇଁ, ଯେ ଆମର ବ୍ୟାଟ୍ସମ୍ୟାନ୍ ଓପନିଂ ଆଇକନ୍ ଲିକୁ ଭାଇ ଯିଏକି ବହୁତ ଭଲ ଶତକ ମାରି ଆମ ଟିମ୍କୁ ବିଜୟ ହାସଲ କରିଛନ୍ତି। ବୋଲିଂ ତ ସେତେ ଖାସ୍ ହେଇପାରିଲାନି, କିନ୍ତୁ ବ୍ୟାଟିଂ ବହୁତ ସୁନ୍ଦର ହୋଇଥିଲା। ଲିକୁ ଭାଇ ଭଲ ବ୍ୟାଟ୍ସମ୍ୟାନ୍ ଓପନିଂ ଯାଇକି ଭଲ ସ୍କୋର କରିଥିଲେ, ଯାହାକି ଆମେ ଫାଇନାଲ୍ ଜିତିପାରିଛୁ। ପାରାଦୀପଗଡ଼ ପଞ୍ଚାୟତ ଚୂନ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କୈଳାସ ଚନ୍ଦ୍ର ବେହେରାଙ୍କ ତିନି ବଖରା ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଗ୍ରାମର କିଛି ଯୁବକ ଗତକାଲି ରାତି ପ୍ରାୟ 10ଟା ସମୟରେ କୈଳାସଙ୍କ ଦୋକାନରେ ପାଟିତୁଣ୍ଡ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କୈଳାସ ଲକ୍ ଥାନା ସେହି ଯୁବକମାନଙ୍କ ନାମରେ ଏତଲା ଦେବାରୁ 2 ଘଣ୍ଟା ପରେ ତାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।